ଆପଣ କେବେ ଏମିତି ଜାଗାକୁ ଯାଇଛନ୍ତି, ଯେଉଁଠି ପବନ ବି କଥା କୁହେ, ଯେଉଁଠି ପ୍ରତିଟି ଓହଳ ପଛରେ ଲୁଚି ରହିଛି ଶହ ଶହ ବର୍ଷର ଅସମାପ୍ତ ରହସ୍ୟ? କେହି କୁହନ୍ତି ଏହା ଏକ ପବିତ୍ର ବୃକ୍ଷ ତ ଆଉ କେହି କୁହନ୍ତି ଏହା ଅଦୃଶ୍ୟ ଆତ୍ମାମାନଙ୍କର ଆସ୍ଥାନ। କିନ୍ତୁ ବାସ୍ତବତା କଣ? ଆଜି ଆମେ ଖୋଲିବା ଏହି ଅଜଣା ରାଇଜର ସେହି ରହସ୍ୟମୟ ପୃଷ୍ଠକୁ, ଯାହା ବିଷୟରେ ଜାଣିଲେ ଆପଣ ରକ୍ତ ବି ଶୀତେଇ ଉଠିବ। ଅନ୍ଧାର ଘନେଇ ଆସୁଛି ଆଉ ଏ ଓହଳ ଗୁଡ଼ିକ ମଝିରେ କେହି ଜଣେ ଆମକୁ ଅପେକ୍ଷା କରିଛି। ଆପଣ ପ୍ରସ୍ତୁତ ତ ଅଜଣା ରାଇଜର ଏହି ରହସ୍ୟକୁ ଜାଣିବା ପାଇଁ? ଏହି ନିବିଡ଼ ବରଗଛ ଫଟୋକୁ ଦେଖିଲେ ମନରେ ଏକ ରହସ୍ୟମୟ କାହାଣୀ ଆସୁଛି। ଏହି କାହାଣୀଟି ହେଉଛି ଅଜଣା ରାଇଜର ବରଗଛ। ବହୁ ବର୍ଷ ପୂର୍ବର କଥା। ଗାଁ ମୁଣ୍ଡରେ ଥିବା ଏକ ବିଶାଳ ବରଗଛଟି କେବେଠାରୁ ଅଛି, ତାହା କେହି କହିପାରିବେ ନାହିଁ। ଏହାର ଓହଳ ଗୁଡ଼ିକ ଏମିତି ଝୁଲି ରହିଛି, ସତେ ଯେମିତି କୌଣସି ପୁରାତନ ରହସ୍ୟକୁ ଜାବୁଡ଼ି ଧରିଛନ୍ତି। ଗାଁ ଲୋକଙ୍କ କହିବା ଅନୁସାରେ, ଏହି ଗଛଟି କେବଳ ଏକ ଗଛ ନୁହେଁ, ବରଂ ଏହା ଅନ୍ୟ ଏକ ଦୁନିଆକୁ ଯିବା ପାଇଁ ରାସ୍ତା। ଥରେ ଜଣେ ପଥିକ ସନ୍ଧ୍ୟା ସମୟରେ ଏହି ବାଟ ଦେଇ ଯାଉଥିଲେ। ହଠାତ୍ ପବନ ବନ୍ଦ ହୋଇଗଲା, କିନ୍ତୁ ବରଗଛ ଓହଳ ଗୁଡ଼ିକ ନିଜେ ନିଜେ ଦୋହଲିବାକୁ ଲାଗିଲା। ପଥିକ ଜଣକ ଦେଖିଲେ ଯେ ଗଛ ଭିତରକୁ ଏକ ଅଦ୍ଭୁତ ନୀଳ ଆଲୋକ ବାହାରୁଛି। ସେ ଯେତେବେଳେ ପାଖକୁ ଗଲେ, ସେ ଶୁଣିବାକୁ ପାଇଲେ କେହି ଜଣେ ଫୁସଫୁସ ହୋଇ କଥା ହେଉଛନ୍ତି, କିନ୍ତୁ ସେଠାରେ କେହି ନଥିଲେ। କୁହାଯାଏ ଯେ ଏହି ଗଛ ତଳେ ରାତ୍ରିରେ ଏକାକୀ ବସେ, ତାକୁ ତା ନିଜ ଜୀବନର ସେହି ପ୍ରଶ୍ନର ଉତ୍ତର ମିଳିଯାଏ, ଯାହାକୁ ସେ ବହୁ ଦିନରୁ ଖୋଜୁଥାଏ। କିନ୍ତୁ ଗୋଟିଏ ସର୍ତ୍ତ ଥାଏ। ସେହି ରହସ୍ୟକୁ କେବେ ବି ଅନ୍ୟ କାହା ଆଗରେ ପ୍ରକାଶ କରିପାରିବେ ନାହିଁ। ଯଦି ସେ କହେ, ତେବେ ସେହି ଲୋକଟି ଲୋକଙ୍କ ମନରୁ ସବୁଦିନ ପାଇଁ ପୋଛି ହୋଇଯାଏ। ଆଜି ବି ଏହି ଗଛଟି ସେମିତି ସ୍ଥିର ହୋଇ ଠିଆ ହୋଇଛି। ସନ୍ଧ୍ୟା ହେଲେ ଏହାର ଘଞ୍ଚ ଲଟାବୁଦା ଭିତରୁ ଆଜି ବି ଅଜଣା ପକ୍ଷୀଙ୍କର ଶବ୍ଦ ଶୁଣାଯାଏ, ଯେଉଁମାନେ ବୋଧହୁଏ ଏହି ଅଦୃଶ୍ୟ ରାଇଜର ପ୍ରହରୀ। ତେବେ ଆଜି ତ ସମୟ ହୋଇଯାଇଛି, ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କୁ ଏହି କାହାଣୀଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ମତାମତ ଜଣାଇବେ ଏବଂ ଆପଣଙ୍କର ଆଶେପାଶରେ ଏମିତି ରହସ୍ୟମୟ ଜାଗା ଥିଲେ ଆମକୁ ନିଶ୍ଚୟ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।